ଠିକାଦାରଙ୍କ ଅବହେଳାକୁ ନେଇ ବାଲେଶ୍ୱର ପୌରପାଳିକାର କାର୍ଯ୍ୟରତ ସଫେଇ କର୍ମଚାରୀମାନେ ପୌର ପରିଷଦ ପରେ ଏବେ ଲୋକପ୍ରତିନିଧିଙ୍କଠାରେ ଫେରାଦ ହୋଇଛନ୍ତି। ଅଙ୍ଗାରଗଡ଼ିଆଠାରେ ଏକ ଜନଶୁଣାଣି କାର୍ଯ୍ୟକ୍ରମରେ ସଫେଇ କର୍ମଚାରୀମାନେ ପହଞ୍ଚି ସେଠାରେ ଯୋଗ ଦେଇଥିବା ଲୋକପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କଠାରେ ଠିକାଦାରଙ୍କ ଦ୍ୱାରା ହେଉଥିବା ଅବହେଳା ସମ୍ପର୍କରେ ସେମାନଙ୍କୁ ଅବଗତ କରିଥିଲେ। ନିୟମିତ ମଜୁରୀ ପ୍ରଦାନରେ ଟାଳଟୁଳ ନୀତି ସାଙ୍ଗକୁ ସଫେଇ ପାଇଁ ଆବଶ୍ୟକ ଯନ୍ତ୍ରପାତି ଓ ଅନ୍ୟାନ୍ୟ ସାମଗ୍ରୀ ଠିକାଦାର ଦେଉନଥିବା ସେମାନେ କହିଛନ୍ତି। ବିଶେଷକରି ସରକାରଙ୍କ ଶ୍ରମିକ ସାମାଜିକ ସୁରକ୍ଷା ପାଇଁ ଭବିଷ୍ୟନିଧି ପାଣ୍ଠି ଏବଂ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଠିକାଦାରଙ୍କ ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଅଧିକ କ୍ଷତି ସହୁଥିବା ସେମାନେ ପ୍ରକାଶ କରିଛନ୍ତି। ଠିକାଦାରଙ୍କଠାରୁ ନେଉଥିବା ମାସିକ ଦରମାର ଆନୁପାତିକ ଅର୍ଥ ESI ଏବଂ PFରେ ଜମା କରାଯିବା କଥା, ମାତ୍ର ଠିକାଦାର ଜଣକ 26 ଦିନ ପରିବର୍ତ୍ତେ ମାତ୍ର 5-7 ଦିନର ଉପସ୍ଥିତି ଦେଖାଇ ସେହି ଅନୁପାତରେ PF ଏବଂ ESI ଅର୍ଥ ଜମା ଦେଉଥିବା ସଫେଇ କର୍ମଚାରୀମାନେ ଅଭିଯୋଗ କରିଥିଲେ। ଏହାଦ୍ୱାରା ସେମାନଙ୍କୁ ଉଚିତ ସରକାରୀ ସହାୟତା ମିଳିପାରୁନାହିଁ। ଏନେଇ ପୌର ନିର୍ବାହୀ ଅଧିକାରୀ ଓ ପୌରପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ଫଳ ମିଳୁନଥିବା ସେମାନେ କହିଥିଲେ। ଦରମା ଦିଆଯାଉଛି ନଦୀ, ଆମକୁ ଏମିତି ମନ ଇଚ୍ଛା ସୁ ଇଚ୍ଛାରେ ଆମକୁ ଦରମା ଦଉନାହାନ୍ତି। ଆଜି 2.5 ବର୍ଷ ହେଲାଣି ସେଇ ଆମେ ଜମିଲା କଲେ ଆମକୁ 20-25ରେ ଦରମା ଦଉ, ଆମେ କଣ ଭୋକ ଉପାସରେ ଖଟିକି କାମ କରିବୁ? 1 ତାରିଖରେ ଦରମା ହବ, ଆମର ଘର ଚଳିବ, କାର ଅଛି କାର ଚଳିଯିବ, କାର 2-3ଟା ଚାକିରି, କାର ଗୋଟେ ଚାକିରି, କାର ସ୍ୱାମୀ ନାହିଁ, ସେ କେମିତି ଚଳିବେ ସାର କୁହନ୍ତୁ। ଆମେ ଯେଉଁ ଦୁଃଖୀ ଲୋକ, ଯାହା ସ୍ୱାମୀ ନାହିଁ, ସେ ଏକୁଟିଆ ଲୋକ, ଘରେ ଏକୁଟିଆ, ତେବେ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରା ନଗଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଫେଇ କର୍ମଚାରୀମାନେ ଚେତାବନୀ ଦେଇଥିଲେ। ଭାସ୍କର ମିର୍ଜାପୁର ଆଉ ଇଏ ବଟେଶ୍ୱର ଅଛି ସାର, ତ ଆମକୁ ଡକ୍ୟୁମେଣ୍ଟ କୁହାଯାଇଥିଲା ଦିଆହେଇଥିଲେ, କିଛି ପିଲା ଦେଇଛନ୍ତି ମାନେ ଭୋଟରଆଇ କାର୍ଡ ଆଧାର କାର୍ଡ ଆଉ ସଫେଇ କର୍ମଚାରୀଙ୍କ ସମସ୍ତ ଅଭିଯୋଗ ଶୁଣିବା ପରେ ସାଂସଦ ରବୀନ୍ଦ୍ର କୁମାର ଜେନା କ୍ଷୋଭ ପ୍ରକାଶ ସହିତ କର୍ମଚାରୀଙ୍କ ହକ୍ ପ୍ରଦାନ ଦିଗରେ ଚଞ୍ଚକତା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଥିଲେ। ଠିକାଦାରଙ୍କ ଅଧୀନରେ କାର୍ଯ୍ୟ କଲେ ବି ସଫେଇ କର୍ମଚାରୀମାନେ ପୌରପାଳିକାର ଅଂଶବିଶେଷ ଅଟନ୍ତି। ଠିକାଦାର କର୍ମଚାରୀଙ୍କ ESI ଏବଂ PF ଅଂଶଧନ କାଟିବା ଏକ ଧର୍ତ୍ତବ୍ୟ ଅପରାଧ, ଏହାର ବିଧିବଦ୍ଧ ତଦନ୍ତ ସହିତ ସେମାନଙ୍କୁ ନ୍ୟାୟ ପ୍ରଦାନ ଏବଂ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ଫୌଜଦାରୀ ମାମଲା ପାଇଁ ସାଂସଦ ଶ୍ରୀ ଜେନା ପୌର ନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କୁ ଚିଠି ମାଧ୍ୟମରେ ମାଗିବେ, ଏତେ ଜଣ ଲୋକ କାମ କରୁଛନ୍ତି, ତାଙ୍କ EPF ଡିପୋଜିଟ୍ କରିବାର ପ୍ରମାଣ କାଗଜପତ୍ର 3 ଦିନ ଭିତରେ ତମେ ଅଫିସରେ ଦାଖଲ କର। ସେ ଦାଖଲ କରିପାରିବେ ନାହିଁ, ଦାଖଲ ନ କରିପାରିଲେ ଆଉ ଗୋଟେ ଆଉ 3 ଦିନ ବି ସମୟ ଦେବେ, ଅପରଚୁନିଟି ଦିଅନ୍ତୁ। ତାପରେ ସେ ଦେଇପାରିଲାନି, ଯେଉଁ ନ ଦେଇପାରିଲା ତାପରେ ଆପଣ PF ଅଫିସକୁ ଲେଖିଲେ, ଏହାର କଣ୍ଟ୍ରାକ୍ଟ କ୍ୟାନସେଲ୍ କଲେ ଏବଂ ତା ଆଗେନଷ୍ଟରେ କ୍ରିମିନାଲ କେସ୍ ଇନିସିଏଟ୍ କଲେ। ସେ ଯଦି ଡିପୋଜିଟ୍ କରିକି ଦେଇଦେଲା ତାଙ୍କୁ ସ୍ଲିପ୍, ଭଲ କଥା, ସମସ୍ୟା ସମାଧାନ ହେଲା। ଯଦି ନ ଦେଇପାରିଲା ଗୋଟେ ସପ୍ତାହ ଭିତରେ ଆପଣ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରମେଶ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖଙ୍କ ସମେତ ବିଭିନ୍ନ ବିଭାଗର ବହୁ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ।